ପ୍ରକୃତିର ଚାରୁଚର୍ଯ୍ୟରେ ଭରି ରହିଛି ସାରା ବିଶ୍ୱ। ସେହି ସୁନ୍ଦର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଯାଜପୁର ଜିଲ୍ଲାର ଟମକା ପାର୍କ। ସବୁଜ ଓଢ଼ଣୀରେ ସଜାଇ ହୋଇ ରହିଥିବା ମହାଗିରି ପର୍ବତର ଘନ ବନଭୂମି ପରିବେଶକୁ ଗମ୍ଭୀର କରୁଥିବା ଚିରଶ୍ରୋତା ଗଣ୍ଡନାଳର କୁଳୁକୁଳୁ ତାଳ। ବାରି ହେଉଛି ପ୍ରକୃତିର ମୂର୍ଚ୍ଛନା, ମନ କିଣୁଛି ସୌନ୍ଦର୍ଯ୍ୟର ଅପରୂପ ସଙ୍ଗୀତ। ସତେ ଯେମିତି ସୁନ୍ଦରତାର ଛନ୍ଦରେ ଛନ୍ଦି ହେଉଛନ୍ତି ଜୀବଜନ୍ତୁ। ଅପରୂପ ସମ୍ଭାରରେ ପରିପୂର୍ଣ୍ଣ ଟମକାକୁ ପରିଚିତ କରାଇବାର ପ୍ରୟାସ ସଫଳ ହୋଇଛି। ସୁକିନ୍ଦା ଓ ଦାନଗଦୀର ସୀମା ଡେଇଁ ରମଣୀୟ ଦୃଶ୍ୟ ରାଜିରେ ସଜେଇ ହୋଇ ପରିବ୍ୟାପ୍ତ ହୋଇଛି ଟମକା ପାର୍କ। ପାହାଡ଼ ଝରଣାର ସମିଶ୍ରଣ, ରୂପା ଆକାଶରେ ସୁନା ଚାନ୍ଦିନୀ ପରି ମୃଦୁ ମଳୟର ଅପୂର୍ବ ପରଶ, ରୂପକାରଙ୍କ ଅପୂର୍ବ ସ୍ପର୍ଶ ଏବଂ ଜୈବ ବିଜ୍ଞାନୀଙ୍କ ନିଷ୍ଠାର ନିହାଳରେ ଗଢ଼ି ଉଠିଥିବା ଟମକା ପାର୍କ ପାଲଟିଛି ଯାଜପୁରର ଭୂସ୍ୱର୍ଗ। ଚମ୍ପାଝର ଟମକା ବାୟୋଡାଇଭରସିଟି ପାର୍କ, ଇଏ 60 ଏକରରୁ ଅଧିକ ଜାଗା ଉପରେ ଏ ବାୟୋଡାଇଭରସିଟି ପାର୍କଟି କାର୍ଯ୍ୟକ୍ରମ ହେଇଛି। ଆହୁରି ବି ମଧ୍ୟ କାମ ବାକି ରହିଛି, ଆହୁରି ଅନେକ କାର୍ଯ୍ୟକ୍ରମ ହେବ ଆଗକୁ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଏନ୍ଭାରନମେଣ୍ଟ ପ୍ରୋଟେକ୍ସନ ଦିଗରୁ ଏବଂ ଏ ଯେଉଁ ଇକୋସିଷ୍ଟମଟାକୁ ବାଲାନ୍ସ କରିବା ପାଇଁ ଗୋଟେ ପାଖରେ ଆମର ଖଣି ଅଞ୍ଚଳ ରହିଛି, ଆଉ ଗୋଟେ ପାଖରେ ଆମର ଷ୍ଟିଲ୍ ହବ୍ ଅଫ୍ ଏସିଆ କଳିଙ୍ଗନଗରର ସମସ୍ତ ଷ୍ଟିଲ୍ ପ୍ଲାଣ୍ଟସ୍ ରହିଛି। ଇଏ ତାର ମଝିରେ ଇଏ ଚମ୍ପାଝର ଟମକା ବାୟୋଡାଇଭରସିଟି ପାର୍କ, ଇଏ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ପକ୍ଷରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ଟୁରିଷ୍ଟ ମାନେ ଆସିବେ ଏଇ ଜାଗାରେ, ଅନେକ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଏ ଯେଉଁ ଏନ୍ଭାରନମେଣ୍ଟ ନେଚର ଭିତରେ ଏତେ ସୁନ୍ଦର ପରିବେଶ ଭିତରେ ସମୟ ସ୍ପେଣ୍ଡ କରିବା ପାଇଁ ଚାହିଁବେ। ମହାଗିରି ପର୍ବତର ଶୋଭା ସାଙ୍ଗକୁ ଏହାର ପାଦଦେଶରେ 60 ଏକର ଜାଗାରେ ତିଆରି ବଟାନିକାଲ ଗାର୍ଡେନ ଏକ ମନୋରମ ପରିବେଶ ସୃଷ୍ଟି କରୁଛି। ଓଡ଼ିଶାରୁ ଧୀରେ ଧୀରେ ବାଉଁଶ ଗଛ ଲୋପ ପାଉଥିବା ବେଳେ ପ୍ରୟାସ କ୍ରମେ ରାଜ୍ୟ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଥିବା 50 ପ୍ରକାରର ବାଉଁଶ ଗଛ ପର୍ଯ୍ୟଟକଙ୍କୁ ମାଟି ମୁହାଁ କରୁଛି। କେବଳ ବାଉଁଶ ମୂଳରେ ଅଟକିନି ପରିଚୟ, ପ୍ରତିବଦ୍ଧତାର ସହ ଗଣ୍ଡନାଳ ପାଣିର ସଦୁପଯୋଗ କରି ତିଆରି ହୋଇଛି କଇଁ ଓ ପଦ୍ମ ପୋଖରୀ। ଏଇଟା ଗୋଟେ ବହୁତ ଭଲ ଜାଗା, ଦୁଇପଟେ ପାହାଡ଼ ଅଛି, ମନୋରମ ଦୃଶ୍ୟ ଏଠେଇ। ଗୋଟେ ଆମର ଗଣ୍ଡାନାଳ ଏହାର ଅତି ନିକଟରେ ବହିଯାଇଛି, ଗଣ୍ଡାନାଳରେ ବି ଆମେ ଜଳ ସଂରକ୍ଷଣ କରିବା ପାଇଁ ଚେକ୍ଡ୍ୟାମ୍ ସବୁ କରିଛୁ, ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ କରିଛୁ, ବୟସ୍କ ଲୋକମାନଙ୍କ ପାଇଁ ଜଗିଙ୍ଗ ଟ୍ରାକ୍ କରିଛୁ। ଜଗିଙ୍ଗ ଟ୍ରାକ୍ରେ ବୁଲାବୁଲି କରିସାରିବା ପରେ ଗାଜିବ କରିଛୁ, ଗାଜିବ ଦେହରେ ବସିକି ରେଷ୍ଟ ନେବେ। ବିଭିନ୍ନ ଜାଗାରେ ମଧ୍ୟ 6ଟା ଗାଜିବ କରିଛୁ। ମେଡ଼ିସିନାଲ ଗାର୍ଡ଼େନ ପାଖାପାଖି 120 ପ୍ରକାରର ଗଛ ଲଗାଇଛୁ ମେଡ଼ିସିନାଲ ଗାର୍ଡ଼େନରେ, ସେଇଟା ଗଛ ଲାଗିସାରିଛି, ବର୍ତ୍ତମାନ ତା ଡେଭଲପମେଣ୍ଟ ଚାଲିଛି। ଥ୍ରୁ ଆଉଟ୍ ଦି ପାର୍କ ଏରିଆ ୱାଟରିଂ ପାଇଁ ଗଛରେ ପାଣି ସିଷ୍ଟମ କରାହେଇଛି, ସୋଲାର ଲାଇଟ୍ କମ୍ପ୍ଲିଟଲି କରାହେଇଛି ଚାରିଆଡ଼େ, ଏବଂ ଇଲେକ୍ଟ୍ରିଫିକେସନ ବି କରାହେଇଛି। ପାର୍କର ପ୍ରବେଶ ପଥରେ ସଜାଇ ହୋଇ ଆଖି ମିଟିକା ମାରୁଛି ନବଗ୍ରହ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ 6ଟି ବାଉଁଶ କଟେଜ, ରେଷ୍ଟ ସେଟ୍ ଓ ଟଏଲେଟ୍ର ସୁବିଧା ମଧ୍ୟ କରାଯାଇଛି। ସିନିୟର ସିଟିଜେନ୍, ଶିଶୁ, ମହିଳା ଏବଂ ଦିବ୍ୟାଙ୍ଗ ସାହାରା ଖୋଜିବା ପୂର୍ବରୁ ହାଜର ହେଉଛି ବ୍ୟାଟେରୀ କାର୍। ଶିଶୁଙ୍କ ପାଇଁ 2ଟି ସ୍ୱତନ୍ତ୍ର ଶିଶୁ ଉଦ୍ୟାନ ସହ ପର୍ଯ୍ୟଟକଙ୍କ ଭୋକ ମେଣ୍ଟାଇବାକୁ ରହିଛି ରେଷ୍ଟୁରାଣ୍ଟ ଏବଂ ସ୍ନାକ୍ ସେଣ୍ଟର। ଆମ ପଞ୍ଚାୟତ ହେଉଛି ଗୋଟେ ସୁନ୍ଦର ସବୁଜ ପାହାଡ଼ ଝରଣା ବନାନୀର ଆମ ସମାରୋହରେ ଆମ ପଞ୍ଚାୟତଟି ଗଠିତ, ଏବଂ ଆମ ବ୍ଲକର ମଧ୍ୟ ସବୁଠୁ ସୁନ୍ଦର ପଞ୍ଚାୟତ ଏଇଟା। ଗୋଟେ ପାହାଡ଼ ଜଙ୍ଗଲ ଏରିଆ ଭରା ସୁନ୍ଦର ସବୁଜିମାରେ ପରିପୂର୍ଣ୍ଣ, ତା ମଧ୍ୟରେ ଯେଉଁ ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ତତ୍ତ୍ୱାବଧାନରେ ତାଙ୍କ ଚେଷ୍ଟାରେ ଆଜି ଯେଉଁ ଆମେ ସୁନ୍ଦର ବାୟୋଡାଇଭରସିଟି ପାର୍କଟି ଗଢ଼ି ଉଠିଛି ଆମ ପଞ୍ଚାୟତରେ, ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ପାର୍କରେ 120 ପ୍ରଜାତିର ଔଷଧୀୟ ଗଛ ଲଗାଇବା ସହ ସୌରଶକ୍ତି ଦ୍ୱାରା ବିଦ୍ୟୁତ୍ ଯୋଗାଣ କରି ପର୍ଯ୍ୟଟକଙ୍କୁ ଦିଆଯାଉଛି ଶକ୍ତି ସଂରକ୍ଷଣର ବାର୍ତ୍ତା। ପାର୍କର ଏହି ସୁନ୍ଦରତା ପାଇଁ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସତ କହିଲେ
ଟମକାର ଏ ଚମକ ଓ ବ୍ୟବସ୍ଥା ଖୁବ୍ କମ୍ ଜାଗାରେ ଉପଲବ୍ଧ, ସେଇଥିପାଇଁ ତ ଏ କ୍ଷେତ୍ର ସ୍ୱତନ୍ତ୍ର। ତେବେ ଆସନ୍ତୁ ନା ଟମକାର ଏ ଅପରୂପ ସୌନ୍ଦର୍ଯ୍ୟର ପ୍ରଚାର କରି ପରିଚୟର ସୌଧ ଗଢ଼ିବା। ଷାଠିଏ ଏକର ଜାଗା ଉପରେ ଯେଉଁ ବଡ଼ ବାୟୋଡାଇଭରସିଟି ପାର୍କଟା ଆଜି ଉଦ୍ଘାଟନ ହେଲା, ତା ପାଇଁକି ସମ୍ପୂର୍ଣ୍ଣ ତ ପ୍ରଥମେ ଶ୍ରେୟ ଯିବ ଆମର ଡାନି ଭାଇଙ୍କୁ, କାହିଁକିନା ସିଏ ଆମର ଯେଉଁ ସୁକିନା ନିର୍ବାଚନ ମଣ୍ଡଳୀ ପ୍ରାକୃତିକ ସବୁଜିମା ଆଉ ପାହାଡ଼ ପର୍ବତ ଘେରା ଏଇ ଜଙ୍ଗଲ ଭିତରେ ପିଲାମାନେ ଟିକିଏ ଦୋଳି ଖେଳିପାରିବେ ବା ପାର୍କରେ ଖେଳିପାରିବେ, ଟିକିଏ ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ସେଥିପାଇଁକି ଆମର ଏତେ ସୁନ୍ଦର ପାର୍କର ମାନେ ଏଠାରେ ଉପସ୍ଥାପନ କରାଯାଇଛି। କେବଳ ଓଡ଼ିଶା କାହିଁକି, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ପ୍ରକୃତି ଶୋଭାର ରେଶମୀ ଡୋରିରେ ବାନ୍ଧି ରଖିବା। ଆଉ ହଁ, ଟମକାର ଚମକକୁ ଥରେ ଉପଭୋଗ କଲାପରେ ସଭିଏଁ କହିବେ, ଆମେ ଓଡ଼ିଆ, ଆମ ପ୍ରୟାସ ଭାରି ବଢ଼ିଆ।